ବିଦେଶୀ ମାନେ ଓଡ଼ିଶାକୁ ଆସି ମୁଣ୍ଡିଆ ଲଢ଼ା ଦେଲେଣି, କିନ୍ତୁ ଓଡ଼ିଆ ମାନେ ଏସବୁକୁ ପୁରୁଣା କହି ଭୁଲିଗଲେଣି। ନରମ ଯୁଗର ନାରୀମାନେ କାଳ ପିନ୍ଧୁଛନ୍ତି ଏଠି ଶାଢୀ, ନରମ ଯୁଗର ନାରୀମାନେ କାଳ ପିନ୍ଧୁଛନ୍ତି ଏଠି ଶାଢୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୁଲନ୍ତି ଛାତିରୁ କାଢ଼ି। ଜୀବନ ହାରିବା ଅତ୍ୟ ମହାପାପ, ଏସବୁ ତମ ଝିଅମାନଙ୍କର ସ୍ୱଭାବ। କିଏ ଏକୋଇଶିଆ ଡ୍ରେସ ପିନ୍ଧି ଜଙ୍ଘା ଦେଖାଇ କାହିଁ ବଢା ଆମ ପରି ଟୋକାଙ୍କ ସହିତ ଶୁଣ ଫସଲ କ୍ଷେତ୍ର।